ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ଦୁଇଟି ସନ୍ତାନର ଜନନୀ ପୁଣି 3 ମାସର ଗର୍ଭବତୀ ହୋଇଛନ୍ତି। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଆଶାପୂରଣ ଦଳିତ ସାହିରେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ସାହିର ସାଗରିକା ଭୋଇ ନାମକ ଜଣେ ମହିଳା ପୂର୍ବରୁ ଦୁଇଟି ସନ୍ତାନର ଜନନୀ ଥାଇ 2018 ମସିହାରେ ସେ ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଥିଲେ। କିନ୍ତୁ ଅପରେସନରେ ତ୍ରୁଟି ଥିବା ଯୋଗୁଁ ସାଗରିକା ଏବେ 3 ମାସର ଗର୍ଭବତୀ ହୋଇଛନ୍ତି, ଯାହାକୁ ନେଇ ସାଗରିକା ଓ ତାଙ୍କ ପରିବାର ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅସୁବିଧା ସାର୍, ମୋ ଦୁଇଟା ପିଲା ସିଜରିଂରେ ହେଇଥିଲେ। ତ ଡକ୍ଟର କହିଥିଲା ଯେ ଆଉ ପିଲା ଯେମିତି ନ ହୁଏ, କାରଣ ତମ ବଡି ଉପରେ ଇଫେକ୍ଟ ପଡ଼ିପାରେ, କାରଣ ୱିକ୍ ବଡି ବହୁତ ରହୁଛି, ବହୁତ ଟ୍ରବୁଲ ବାହାରିଲାଣି, ଅପରେସନ ଅଣ୍ଟା ପେଟ ପୁରା ଦରଜ ରହୁଛି ସବୁବେଳେ। ତ ସେଥିପାଇଁ ମୁଁ ସାର୍ ଫ୍ୟାମିଲି ଅପରେସନ ହେବା ପାଇଁ ଯାଇଥିଲି। ତ ଫ୍ୟାମିଲି ଅପରେସନରେ ସେମାନେ ଗୋଟେ ଟ୍ୟୁବ୍ ଛାଡ଼ିଛନ୍ତି ବୋଲି କହୁଛନ୍ତି, ଯୋଉଟାକି ମୁଁ ଜାଣିନଥିଲି। ପିଲା ରହିଲା ପରେ ତାଙ୍କ ପାଖକୁ ଯେତେବେଳେ ମୁଁ ଖବର ଦେଲି ଯେ ଏଇଟା ଅପରେସନ ହେଇଥିଲି, ତ ପୁଣି ପିଲା କେମିତି ରହିଲା, ତ ସେମାନେ କହିଲେ କି ଆମେ ଅପରେସନ କରିଥିଲୁ ଆଉ ଗୋଟେ ଟ୍ୟୁବ୍ ଛାଡ଼ିଥିଲୁ। ମୁଁ ସେଥିପାଇଁ ବିରୋଧ କରିଛି ଯେ ଟ୍ୟୁବ୍ କ'ଣ ପାଇଁ ଛାଡ଼ିଲେ? ମତେ ତ ଜଣେଇକି ଟ୍ୟୁବ୍ ଛାଡ଼ି ନଥିଲେ ନା। ଏବେ ମୁଁ କ'ଣ କରିବି? କଣ ଅସୁବିଧା କଣ ହଉଛି? ଯଦି ଆପଣ ଏବେ ରହିଲା, ଅସୁବିଧା କଣ କଣ? ସାର୍, ଅସୁବିଧା କାରଣ ଦିଟା ପିଲା ଅଲରେଡି ଅଛନ୍ତି। ତ ଗରିବ ଘର, ଖଟି ଖାଇବୁ ନା ନାଇଁ? ଆଉ ତାଙ୍କୁ ପାଳିବା ପୋଷିବା ବି ତ ମଣିଷ କରିବା ଦରକାର ନା। ଏବେ କଣ ଆପଣଙ୍କର ଆମ ମାଧ୍ୟମରେ ସରକାରଙ୍କୁ ଦାବି ରଖିବେ? କଣ ଦାବି ରଖିବେ? ଦାବି ତ ସାର୍ ନିଶ୍ଚିନ୍ତ ରଖିବି, କାରଣ ଯଦି ମୋର କିଛି କ୍ଷତି ହେଇପାରେ, ତ ତାର ଭରଣ ପୋଷଣ, କ୍ଷତିପୂରଣ କଣ ସେ ଗଭର୍ଣ୍ଣମେଣ୍ଟ ଦବ ମତେ। ତେବେ ସାଗରିକାଙ୍କ ସ୍ୱାମୀ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତେଣୁ ସେ ଦୁଇଟି ପିଲାଙ୍କୁ ଚଳାଇବା କଷ୍ଟକର ହୋଇପଡୁଥିବା ବେଳେ ଗର୍ଭରେ ଥିବା ତୃତୀୟ ସନ୍ତାନକୁ ନେଇ ଚିନ୍ତାରେ ଅଛନ୍ତି ପରିବାର। ଦେଖନ୍ତୁ, ସରକାରଙ୍କ ଯେଉଁ ସବୁ ଯୋଜନା, ନାରୀ ସୁରକ୍ଷା ଯୋଜନା ଉପରେ ଆମେ ଦୁଇ ଆମର ଦୁଇ ହେଉ କିମ୍ବା ଛୋଟ ପରିବାର ସୁଖୀ ପରିବାର ହେଉ, ତାହା ଆଜି ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏଇ ଯେଉଁ ଆଜି ଆମେ ଯେଉଁ ସଂଗଠନ ଆଜି ଆମ ଗାଁରେ ଆସି ପହଞ୍ଚିଛି ଆଶାପୂରଣ ଗ୍ରାମରେ, ଆଶାପୂରଣ ଗ୍ରାମର ସାଗରିକା ଭୋଇ, ଯିଏକି ଅତି ଦାରିଦ୍ର୍ୟ ହୋଇଥିବାରୁ ନିଜର ପରିବାର ଚଳେଇ ପାରିବନି ବୋଲି ଫ୍ୟାମିଲି ସରକାରଙ୍କ ଯୋଜନା ଅନୁଯାୟୀ ଫ୍ୟାମିଲି ପ୍ଲାନିଂ ଅପରେସନ୍ 2018 ନଭେମ୍ବର 8 ତାରିଖରେ କରିଥିଲେ। ଆଜିକୁ ଗୋଟେ ବର୍ଷ ପରେ ମଧ୍ୟ ସେ ତୃତୀୟ ଗର୍ଭର 3 ମାସରେ ପାଦ ଦେବାକୁ ଯାଉଛନ୍ତି। ଯଦି ସରକାର ଏତେ ସବୁ ଯୋଜନା ବାହାର କରୁଛନ୍ତି, ତାହାର କୌଣସି ବି କାର୍ଯ୍ୟକଳାପ ହେଉନି, ଆପଣମାନେ ଦେଖୁଛନ୍ତି ଆଜି। ଯଦି ସାଗରିକା ଭୋଇଙ୍କୁ ସରକାରୀ ଅନୁକମ୍ପା ନ ଦିଆଯାଏ, ତାଙ୍କୁ ସରକାରୀ ନ୍ୟାୟ, ସରକାର ନ୍ୟାୟ ନ ଦିଅନ୍ତି, ତେବେ ଆମର ସଂଗଠନ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ସାଗରିକା ଭୋଇଙ୍କୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନକୁ ତୀବ୍ରତର କରିବ। ଅନ୍ୟପଟେ ଡାକ୍ତରଙ୍କ ଭୁଲ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କାରଣରୁ ସାଗରିକାକୁ କ୍ଷତିପୂରଣ ଯୋଗାଇ ଦେବାକୁ ଜାତୀୟ ଦଳିତ ମାଇନରିଟି ମହାସଂଘ ଦାବି କରିଛି। ଆମର ସଂଗଠନ ତରଫରୁ ଦାବି ଆମେ ଏହା ରଖୁଛୁ ଯେ ଏଇ ଯେଉଁ ମା ଆଜି ଗର୍ଭବତୀ ହେଇଛନ୍ତି, 3 ମାସରେ ପାଦ ଦେବାକୁ ଯାଉଛନ୍ତି, ଏଠି ଆମେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ 5ଟି ଯୋଜନାକୁ ଘୋର ଭାବରେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଦାବି କରୁଛୁ ଯେ ଆଗାମୀ ଦିନରେ ଏଇ ଯେଉଁ ମାଙ୍କୁ ସରକାର ଯଦି 5 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦିଅନ୍ତି, ତେବେ ସଂଗଠନ ଏବଂ ମେଡ଼ିକାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆମେ 5ଟି ଏଠି ସଚିବଙ୍କୁ ଚେତାବନୀ ଦେଉଛୁ।